ନଲା ସହର କଡ଼ରେ ବହିଯାଇଛି ଖରସ୍ରୋତା ସାନ୍ଦୁଲ ନଦୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ବଡ଼ପାହାଡ଼ରୁ ଉତ୍ପତ୍ତି ହୋଇଥିବା ଏହି ନଈରେ ବର୍ଷା ଦିନ ପାଣି ଭର୍ତ୍ତି ହୋଇ ବହିଥାଏ। କିନ୍ତୁ ପ୍ରତିବର୍ଷ ଖରାଦିନ ଶେଷ ପର୍ଯ୍ୟନ୍ତ ଏହି ନଈରେ ପାଣି ବହୁଥିବା ବେଳେ ଚଳିତ ବର୍ଷ ବୈଶାଖ ମାସ ପୂର୍ବରୁ ସ୍ରୋତ ଶୁଖିଯାଇଥିବା ଦେଖିବାକୁ ମିଳିଛି। ଏହି ନଦୀ ନଲା ନିର୍ବାଚନ ମଣ୍ଡଳୀର ଜୀବନରେଖା ସଦୃଶ୍ୟ। କାରଣ ନଈକୂଳିଆ ଅଞ୍ଚଳବାସୀ ଉଠା ଜଳସେଚନ ମାଧ୍ୟମରେ ଧାନ ଚାଷ ସହିତ ସୂର୍ଯ୍ୟମୁଖୀ ଚିନାବାଦାମ ଭଳି ବିଭିନ୍ନ ଚାଷ କରି ଲାଭବାନ ହୋଇଥାନ୍ତି। କିନ୍ତୁ କିଛି ବର୍ଷ ହେଲା ସ୍ୱଳ୍ପ ବୃଷ୍ଟି ସହିତ ନଈର ବାଲିକୁ ବେଆଇନ ଭାବେ ଚୋରି କରିବା ଫଳରେ ବାଲିଶୂନ୍ୟ ହୋଇ ସ୍ରୋତ ଶୁଖିଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଉକ୍ତ ନଈକୂଳରେ ଉପର ମୁଣ୍ଡରୁ ତଳ ମୁଣ୍ଡ ଯାଏ ଶତାଧିକ ପାଣି ଟାଙ୍କି ଉପରେ ନିର୍ଭର କରୁଥିବା ଲୋକେ ଚିନ୍ତାରେ ପଡ଼ିଛନ୍ତି। ଖରାଦିନ ସରିବାକୁ ଆହୁରି 2 ମାସରୁ ଅଧିକ ବାକି ଥିବା ବେଳେ ପିଇବା ପାଣି ପାଇଁ ମଧ୍ୟ ସଙ୍କଟ ଦେଖାଦେଇଛି। ନଈର ସ୍ରୋତ ବନ୍ଦ ହେବା ଯୋଗୁଁ ନଈକୂଳିଆ ଗ୍ରାମବାସୀ ଆଡ଼ି ବନ୍ଧ କରି ଗାଧୋଉଥିବା ନଜରକୁ ଆସିଛି। ଆଗକୁ ପାନୀୟ ଜଳ ସହିତ ଗାଈ ଗୋରୁ ମଧ୍ୟ ପାଣି ପାଇବାରୁ ବଞ୍ଚିତ ହେବେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ନଈକୂଳିଆ ଅଞ୍ଚଳବାସୀ।